ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳୁ ସକାଳୁ ଆମର ଜଳଖିଆ ବି ସରିଗଲାଣି। ଜଳଖିଆରେ ଥିଲା ଚକୁଳି ଆଉ ଆଳୁ ଭଜା। ଏହି ଓଷା ଦିନମାନଙ୍କରେ ଗୋଟେ କଥା ହେଉଛି, ଏମିତିଆ ପିଆଜ ରସୁଣ କଥା ହିଁ ମନେ ପଡ଼ିବ। ତ ଆମର ଆସିଥିଲା ଆଚାର, ସେ ଯେଉଁ ଆଣିଥିଲୁ ଯାତ୍ରାରୁ, ତାକୁ ରଖିବାକୁ ମୋର ମନେ ନଥିଲା। ଆଜି ହିଁ ମୋର ମନେ ପଡ଼ିଲା। ଦେଖନ୍ତୁ, ଓଷା ଦିନରେ ଏଇଭଳିଆ କାମ ଗୁଡ଼ାକ ଖାଲି ମନେ ପଡ଼ିବ। ତ ମୁଁ ଆଚାର ଡବାରେ ଭରିଦେଲି। ତ ଦେଖିଲେ କାହାର କାହାର ପାଟିରେ ପାଣି ଆସିଯାଉଛି? ମୋତେ ବହୁତ ଲୋଭ ଲାଗୁଥିଲା, କିନ୍ତୁ ଆଜି ଥିଲା ମୋର ଓଷା। ତ ମୁଁ ଚାଲିଗଲି ଆଜି ବଢ଼ିଆ ବାଡ଼ିଆ ଡାଲମାଟେ କରିବି ବୋଲି। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ବାଡ଼ିଆ ଡାଲମାରେ କେଉଁ ମସଲା ମୁଁ ୟୁଜ୍ କରୁଛି, ଯେଉଁଥିପାଇଁକା ପୁରା ଡାଲମାଟା ମନ୍ଦିର ଡାଲମା ଭଳିଆ ଲାଗେ। ପ୍ରଥମେ ମୁଁ ପାଣି ଫୁଟିଲା ପରେ ଲୁଣ ହଳଦୀ ପକାଇ, ପରିବା ପତ୍ର ପକାଇକି, ଅଦା ତେଜପତ୍ର ପକାଇକି ତାକୁ ସିଝେଇ ଦେଇଥିଲି। ଡାଲମାଟା ସିଝିଗଲା ପରେ ଚାଲନ୍ତୁ ମସଲାଟା ଆମେ ରେଡ଼ି କରିବା। ମସଲାରେ ଅଛି ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। ଯଦି ଆପଣଙ୍କ ପାଖରେ ବଡ଼ ଅଳେଇଚ ଅଛି, ତାହେଲେ ସେଇଟା ବି ଆପଣ ପକାଇଲେ ଆହୁରି ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିଦେଲି, ସେ ମସଲାକୁ ବି ମୁଁ ଉଷୁମ କରିଦେଲି। ତାପରେ ପଳେଇ ଆସିଲି ନଡ଼ିଆ କରିବାକୁ। ବାଡ଼ିଆ ଡାଲମା ହେବ ଆଉ ନଡ଼ିଆ ପଡ଼ିବନି? ନଡ଼ିଆଟା ନ ପଡ଼ିଲେ ଡାଲମାଟା ଜମା ବି ଡାଲମା ଭଳିଆ ଲାଗିବନି। ନଡ଼ିଆ କୋରା କରି ସରିଗଲା, ସେ ମସଲାକୁ ବି ମୁଁ କୁଟି ଦେଇଥିଲି। ତାପରେ ଏଠି ପଳେଇ ଆସିଲି, ଘିଅରେ ଟିକେ ଜିରା ପକେଇଦେଲି। ତାପରେ ପକେଇଦେଲି ଗୋଟିଏ ଲଙ୍କା। ମୋ ପୁଅ ଖାଇବ ବୋଲି ବେଶୀ ଲଙ୍କା ମୁଁ ପକଉନି, ଗୋଟିଏ ଲଙ୍କା ହିଁ ପକେଇଦେଲି। ତାପରେ ଛୁଙ୍କ କରିକି ଡାଲମାରେ ପକେଇଦେଲି। ଡାଲମାରେ ପକେଇ ସାରିଲା ପରେ ସେ ଯେଉଁ ଡାଲମା ମସଲା ବନେଇଥିଲି, ତାକୁ ଗୁଣ୍ଡ କରି ରଖିଥିଲି, ତାକୁ ପକେଇଦେଲି। ତାପରେ ପକେଇଦେଲି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ତାପରେ ଆମେ ପକେଇବା ଧନିଆ ପତ୍ର। ଧନିଆ ପତ୍ର ପକେଇ ସାରିଲା ପରେ ଆଉ ବାକି ରହିଲା କ'ଣ? ରହିଲା ଆମର ନଡ଼ିଆ। ନଡ଼ିଆ ପଡ଼ି ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ଆଜି ଡାଲମାଟା ସତରେ ଏତେ ଭଲ ହେଇଥିଲା, ସମସ୍ତେ ମୋର ତାରିଫ କରିଥିଲେ। ଆଜିର ଭେଜ୍ ଥାଳି ହେଉଛି ଭାତ, ଡାଲମା ସହିତ ପାମ୍ପଡ଼, ତା ସହିତ ପୋଟଳ ଆଳୁ ଭଜା। ଡାଲମା ସରିଲା ପରେ ଆଉ କାହାକୁ ଅପେକ୍ଷା, ବସି ପଡ଼ିଲି ଖାଇବାକୁ। ମୋତେ ତ ଆଜି ଡାଲମା ବହୁତ ବଢ଼ିଆ ଲାଗିଥିଲା। ଆପଣ ଖାଇଲେ ଜାଣିବେ। ତ ଭିଡ଼ିଓଟି ଆଜି ଏତିକିରେ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏତିକି, ଟାଟା, ବାଏ ବାଏ।